ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another new vlogs। ଆଜି ସକାଳୁ ସକାଳୁ ଉଠିକି ରୁମ୍ ଫୁମ୍ ଟିକେ ସଫା କରିଦେଇକି, ତାପରେ ବ୍ରସ୍ କରିଦେଲି। ସେଥି ଭିତରେ ଆମର ପ୍ରସାଦ ବାବା ଆମ ପାଇଁ ସାବୁଦାନା ପାଣି ଆଣିଥିଲେ, ସେଥିକୁ ପିଇ ଦେଇକି ତାପରେ ଆମେ ବାହାରିଗଲୁ ଗାଧୋଇବା ପାଇଁ। ଗଲାବେଳକୁ ତାପରେ ପ୍ରସାଦ ତାଙ୍କ ରୋଷେଇ କାମରେ ବ୍ୟସ୍ତ ଥିଲେ। ସେଥିପାଇଁ ମୁଁ ଡେରି ନ କରିକି ଅଫିସ୍ ପାଇଁ ବାହାରିଗଲି। ଯେହେତୁ ଆଜି ଲେଟ୍ ହେଇଯାଇଥିଲା, ଶୀଘ୍ର ଶୀଘ୍ର ଯିବା ପାଇଁ ପଡ଼ିଲା। ବାହାରେ ଆସିକି ଦେଖିଲା ବେଳକୁ ଜେଇ ବାବୁ ଅଷ୍ଟମୀ ପାଇଁ ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇକି ଅଛନ୍ତି। ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ, ତେଣୁ ଘରର ବଡ଼ ପୁଅ ଝିଅମାନଙ୍କୁ ମୋର ଅଶେଷ ଅଭିନନ୍ଦନ। ଆଉ ସାନ ପୁଅ ତ କିଛି ନାହିଁ। ଦେଖୁ ଦେଖୁ ତାପରେ ଭାଇ ଏଠି ପୁରା ଜୋରସୋର ଦୌଡ଼ିଛନ୍ତି, କାରଣ ସେଠି ମୋ ବସ୍ଟା ଆସିକି ଲାଗିଯାଇଛି। ତାପରେ ଫାଇନାଲି ଆମେ ଆସିକି ଆମର ଅଫିସ୍ ପହଞ୍ଚିଗଲୁ। ଅଫିସ୍ ପହଞ୍ଚିକି ଡେରି ନ କରିକି ପେଟ ପୂଜା ପାଇଁ ଆରମ୍ଭ କରିଦେଲୁ। ତାପରେ ଲଞ୍ଚ ଟାଇମ୍ରେ ତଳକୁ ଯାଇଥିଲୁ ଖାଇବା ଆଣିବା ପାଇଁ। ପ୍ରଥମେ ଯାଇକି ସେଇଠି ଟିକଟ ଫିକଟ କାଟିଦେଲୁ। ଆଚ୍ଛା, ଏଗୁଡ଼ା ମାଛର କେଉଁ ଆଇଟମ୍ ଗୁଡ଼ା, ଏଠି କମେଣ୍ଟ କରି ଦେଖିବା, ମୋତେ ଟିକେ କହିଲ ଦେଖିବା। ତାପରେ ଲେଟ୍ ନ କରିକି ମାଉସୀ ଆମର ଲଞ୍ଚ ଦେଇ ଦେଇଥିଲେ। ତାପରେ ଆମେ ଚାଲିଲୁ ଉପରକୁ। ତାପରେ ଖାଇ ଖୁଆ ଦେଇକି ପେଟ ପୁରା, ତାପରେ କ୍ୟାଣ୍ଟିନ୍ ପଳେଇଥିଲୁ ଟିକେ ଥଣ୍ଡା ଆଉ ଟିକେ ପୁଡ଼ିଆ ଖାଇବା ପାଇଁ। ତାପରେ ଫାଇନାଲି ସେଗୁଡ଼ା ନେଇ ନ ଆସିକି, ତାପରେ ଫାଇନାଲି ଆମ କାମରେ ବସିଗଲୁ। ତାପରେ ଗୋଟେ ଦେଖନ୍ତୁ ବିକ୍ରମ ବାବୁ କ'ଣ କରୁଛୁ। ତାପରେ ସନ୍ଧ୍ୟାବେଳେ ଆସି ଘରେ ପହଞ୍ଚି ତାପରେ ସାଙ୍ଗ କହିଲା, ରାମ ମନ୍ଦିର ଯିବା। ତାପରେ ଆମେ ବାହାରି ପଡ଼ିଲୁ ରାମ ମନ୍ଦିର। ଏଇଠି ହେଲା ସୁଭଦ୍ରା ମେଳା ପାଇଁ। ଦେଖନ୍ତୁ କେତେ ଭିଡ଼, ରାସ୍ତା ପୁରା ଜାମ୍। ତାପରେ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ରାମ ମନ୍ଦିର। ଆସିବା ପୁଣି ପୁରୀ ଡାଲମା ନ ଖାଇବା, କ'ଣ ହେଇପାରିବ? ସେଥିପାଇଁ ଆମେ ପ୍ରଥମେ ଚାଲିଲୁ ପୁରୀ ଡାଲମା ପାଖକୁ, କାରଣ ମୋର ଗୋଟେ ସାଙ୍ଗ ସେଇଠି ଖାଇ ଦେଇଥିଲା ଆଉ ଆମେ ନ ଖାଇକି ନେଇ ଆସିଥିଲୁ ଘରକୁ ପ୍ୟାକିଂ କରି। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।